କ'ଣ କହିବେ ଆଜି ଯେଉଁ ଉପତାର ଷଷ୍ଠତମ ଶୋରୁମ୍ ଏଠି ଯେଉଁ ଖୋଲିଲା ଏ ପରିପ୍ରେକ୍ଷୀରେ ଆପଣଙ୍କର କ'ଣ ମତାମତ ରହିବ ଆଉ ଲୋକମାନଙ୍କର ଡିମାଣ୍ଡ କେତେ ରହିଛି ଆପଣ? ଓକେ, ଆକ୍ଚୁଆଲି ଆମେ ଦେଖିବା ଯଦି ଏଇଟା ଭୁବନେଶ୍ୱରର ଫାର୍ଷ୍ଟ ଏକ୍ସକ୍ଲୁସିଭ୍ ଶୋରୁମ୍, ଆଉ ବହୁତ ଟାଇମ୍ ହେଲା ଆମର ମାନେ ଚେଷ୍ଟା ଥିଲା କି ଏକ୍ସକ୍ଲୁସିଭ୍ ଶୋରୁମ୍ ଓପେନ୍ କରିବା, ଆଣ୍ଡ ଆମ ଓଡ଼ିଶାର କ୍ୟାପିଟାଲ ସିଟିରେ ଆମେ ଫାର୍ଷ୍ଟ ଏକ୍ସକ୍ଲୁସିଭ୍ ଶୋରୁମ୍ ଓପେନ୍ କରିଛୁ। ସୋ ସମସ୍ତେ ଏକ୍ସାଇଟେଡ଼, ଆଣ୍ଡ କଷ୍ଟମର୍ସଙ୍କ ପାଇଁ ସେମାନେ ବେଟର ଏକ୍ସପିରିଏନ୍ସ ନେବେ, ବିକଜ୍ ଦିସ୍ ଇଜ୍ ଏକ୍ସକ୍ଲୁସିଭ୍ ଶୋରୁମ୍। ସୋ ସେମାନେ ଏକ୍ସକ୍ଲୁସିଭ୍ ଏକ୍ସପିରିଏନ୍ସ ପାଇବେ ଏଠି। ଏକ୍ସକ୍ଲୁସିଭ୍ ଶୋରୁମ୍ର ମେଜର୍ ଫ୍ୟାସିଲିଟି ହେଲା କଷ୍ଟମର୍ ଯେବେ ବି ଆସିବେ ଏଠି, ତାଙ୍କୁ ଅଲ୍ ପ୍ରଡ଼କ୍ଟର ଅଲ୍ ଭ୍ୟାରିଏଣ୍ଟ ୱିଥ୍ ଅଲ୍ ମାନେ ତାଙ୍କୁ ଅଫର୍ସ ବି ଭଲ ରହିବ, ଅଲ୍ ପ୍ରଡ଼କ୍ଟର ଭେରାଇଟିଜ୍ ଏଠି ରହିବ, ଆଣ୍ଡ ସେମାନେ ଫୁଲ୍ ଏକ୍ସପିରିଏନ୍ସ ନେଇପାରିବେ। ଅଫର୍ ତ ଅଲୱେଜ୍ ରହେ ଉପରେ। ଆପଣମାନେ ଜାଣିଥିବେ କି ଦୀର୍ଘ 2 ବର୍ଷ ହେଲାଣି ଓପୋ ଭୁବନେଶ୍ୱର ସିଟିରେ ଅବିକା ମାର୍କେଟ ଲିଡ଼ର ଅଛି। ତା ପାଇଁ ଆମର ଡିଲର ଭାଇମାନଙ୍କୁ ଆଉ ଭୁବନେଶ୍ୱର ଲୋକବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଯେହେତୁ ମାର୍କେଟ ଲିଡ଼ର ହେଇଛି ଆଉ ସର୍ବାଧିକ ଆମେ ବିକୁଛୁ, ତ ସେତେ ଗୋଟେ ଇନହେରେଣ୍ଟ ଡିମାଣ୍ଡ ଥିଲା ଅନେକ ଦିନ ହେଲାଣି କି ଗୋଟେ ଏକ୍ସକ୍ଲୁସିଭ୍ ଓପୋ ଶୋରୁମ୍ଟେ ଖୋଲାଯାଉ, ଯେଉଁଥିରେ କି ମୋବାଇଲ ଆଉ ଅନ୍ୟାନ୍ୟ ଯାହା ବି ଓପୋର ପ୍ରଡ଼କ୍ଟ ଅଛି ସେଇଠି ଗୋଟେ କଷ୍ଟମର୍ସଟେ ଆସିକି ଉପଭୋଗ କରନ୍ତୁ। ଆଉ ଧନ୍ୟବାଦ ଜଣେଇବି ଆମ ୟୁନିକର୍ଣ୍ଣ, ସିଏ ଇନିସିଏଟିଭ୍ ନେଲେ ଆଉ ସିଏ ଏକ୍ସକ୍ଲୁସିଭ୍ ଶୋରୁମ୍ ଖୋଲିଲେ। ଆଉ ଆପଣ ଦେଖୁଥିବେ ଆଜି ଲୋକଙ୍କର ବି ବହୁତ ଉତ୍ସାହ ଅଛି ଆଉ ଆଗ୍ରହ ବି ଅଛି ଏ ଓପୋ ଏକ୍ସକ୍ଲୁସିଭ୍ ଶୋରୁମ୍ ନେଇ। ନିଶ୍ଚିତ ଭାବରେ ଆମେ ଆଗାମୀ କାଳରେ ଆମେ ଏଷ୍ଟିମେଟ୍ କରୁଛୁ 3-4 ସର୍ବନିମ୍ନ ଆମେ ଓପୋ ଏକ୍ସକ୍ଲୁସିଭ୍ ଶୋରୁମ୍ ଖୋଲିବୁ ଆଗାମୀ 4-5 ଭିତରେ। ଯେଉଁମାନେ ବି ଆସିବେ ପ୍ରଥମ ହେଉଛି ସେମାନେ ଓପୋର ମୋବାଇଲ୍ସର ଏକ୍ସପିରିଏନ୍ସଟା ନେବେ, ଓପୋ ମୋବାଇଲ୍ କେମିତି ଲଞ୍ଚିଂ କିଣିବା ଆଗରୁ ସେମାନେ କେମିତି ସେଟା ଚାଲୁଛି, ତା'ର ଫାସିଲିଟିଜ୍ କ'ଣ ଅଛି, ତା'ର ଆସେସରିଜ୍ ତା ସହିତ କ'ଣ ମିଳୁଛି, ପ୍ଲସ୍ ଯେତେବେଳେ ନୂଆ ଲଞ୍ଚିଂ ଅଧିକା ହେବ ସର୍ବପ୍ରଥମେ ଏଇଠି ଆଗ ଲଞ୍ଚିଂ ହେବ ଆଉ ଏଇଠି ପ୍ରାଧାନ୍ୟତା ଦିଆଯିବ, ଆଉ ଏଇଠି ଯେଉଁମାନେ କଷ୍ଟମର୍ସ ମାନେ କିଣିବାକୁ ଆସିବେ ତାଙ୍କ ପାଇଁ ସ୍ପେଶାଲ ଆଟ୍ରାକ୍ଟିଭ୍ ଗିଫ୍ଟ ବି ରହିବ। ସ୍ପେଶାଲ ଡିସ୍କାଉଣ୍ଟ ଅଛି, ତା ସହିତ ସିଲଭର୍ କଏନ୍ ଗିଫ୍ଟ ମିଳିବ କଷ୍ଟମର୍ ପାଇଁ। ଆଉ ଓପୋ ଏ କ୍ୟାମେରା ଫୋନ୍ ବହୁତ ଭଲ ଫୋନ୍, ୟୁଜ୍ କରି ଦେଖନ୍ତୁ ଏକ୍ସପିରିଏନ୍ସ ନିଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।